ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୁକ୍ତ ନାମକୁ ସେୟାର କରୁଛି ଯାହାକୁ କି ଆପଣ ଯେକୌଣସି ନାରୀ ବା ପୁରୁଷଙ୍କର ସ୍ମରଣାର୍ଥେ ଏକ ସାଧା କାଗଜରେ ଲେଖିକି ତାକୁ ଜଳେଇ ଦେବେ। ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ଆଡ଼କୁ ଆକୃଷ୍ଟ ହୋଇକରି ତତ୍କାଳ ବଶ୍ୟତା ସ୍ୱୀକାର କରିବ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ମଧ୍ୟ ପୂର୍ଣ୍ଣ କରିବ। ଏହି ନାମଟିକୁ ସ୍ମରଣ କରିକି ତାକୁ ଜଳେଇବାରେ ସେଭଳି କୌଣସି ତନ୍ତ୍ରୁକ୍ତ ବାରଣ ବିଧି ନାହିଁ। ଆପଣ ଏହାକୁ ଯେକୌଣସି ଦିନ ଯେକୌଣସି ସମୟରେ ଏବଂ ଯେକୌଣସି ପରିସ୍ଥିତିରେ ମଧ୍ୟ ବ୍ୟବହାର କରିପାରିବେ। ତେବେ ଏହାର ସମ୍ପୂର୍ଣ୍ଣ ବିଶ୍ଳେଷଣ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏହିଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଲର୍ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏହିଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦୂ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୁକ୍ତ ନାମ ଯାହାକୁ କି ଆପଣ ଯେକୌଣସି ବ୍ୟକ୍ତି ନାରୀ ବା ପୁରୁଷଙ୍କର ସ୍ମରଣାର୍ଥେ ଏକ ସାଧା କାଗଜରେ ଲେଖିକରି କେବଳ ଜଳେଇ ଦେଲେ ସେ ଆପଣଙ୍କ ଆଡ଼କୁ ତନ୍ତ୍ର ସମ୍ମୋହିତ ଆକର୍ଷିତ ହୋଇକରି ବଶୀଭୂତ ହୋଇପଡ଼ିବ ଏବଂ ଆପଣଙ୍କର ସମସ୍ତ କଥାକୁ ନିର୍ବିଘ୍ନରେ ପାଳନ କରିବ। ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କକୁ ନେଇକରି ହେଉ କିମ୍ବା ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟାକୁ ପୁନରୁଦ୍ଧାର କରିବା ପାଇଁ ହେଉ, ଏହା ବ୍ରହ୍ମାସ୍ତ୍ର ଭଳି କାର୍ଯ୍ୟ କରିବ। ଆପଣଙ୍କ ଜୀବନରେ ସ୍ନେହ ପ୍ରେମ ଯଦି କିଛି ଅଭାବ ରହୁଥାଏ ଏବଂ ସେଥିପାଇଁ ଆପଣମାନେ ଗଭୀର ମର୍ମାହତ ଅବସ୍ଥାରେ ଥାଆନ୍ତି, ତେବେ ଏହାକୁ ଥରେ ପରୀକ୍ଷା କରାଇ ନିଅନ୍ତୁ। ଏହି ତନ୍ତ୍ରୁକ୍ତ ଶକ୍ତିଶାଳୀ ନାମକୁ ମାତ୍ର ଏକ ସାଧା କାଗଜରେ ଲେଖିକରି ଏହି ବିଧି ମୋତେ ଜାଳି ଦିଅନ୍ତୁ। ଦେଖିବେ ସେହି ନାରୀ ବା ପୁରୁଷ ଆପଣଙ୍କ ପାଖରୁ ଯେଭଳି ମନୋମାଳିନ୍ୟ ହୋଇକି ଦୂରେଇ ଯାଇଥାନ୍ତୁ, ସେ ତତ୍କାଳ ଆପଣଙ୍କୁ ସ୍ମରଣ କରିବା ପାଇଁ ଲାଗିବେ। ଆପଣଙ୍କ ପାଇଁ ପାଗଳ ପ୍ରାୟ ଅବସ୍ଥାକୁ ଆସିକରି ଆପଣଙ୍କୁ ଦେଖା କରିବେ ଏବଂ ସମସ୍ତ ଅଭୀଷ୍ଟକୁ ମଧ୍ୟ ପୂର୍ଣ୍ଣ କରିବେ। ଯଦି ନୂତନ ସ୍ନେହ ସମ୍ପର୍କରେ ଆପଣମାନେ ସେଭଳି ବିଫଳତା ଅବସ୍ଥାରେ ଅଛନ୍ତି, କୌଣସି ନାରୀ ବା ପୁରୁଷଙ୍କୁ ଗଭୀର ଭାବରେ ମନ ଭିତରେ ଭଲ ପାଉଛନ୍ତି, ମାତ୍ର କେଉଁ ପ୍ରକାର ତାଙ୍କୁ ଆପଣଙ୍କର ମନ କଥା କହିକରି ଆପଣଙ୍କର ପ୍ରେମ ସମ୍ପର୍କକୁ ଆରମ୍ଭ କରିବେ ଜାଣିପାରୁନାହାନ୍ତି, ତେବେ ଏହି ତନ୍ତ୍ରୁକ୍ତ ଶକ୍ତିଶାଳୀ ନାମ ଆପଣଙ୍କୁ ସେ ଦିଗରେ ଯଥେଷ୍ଟ ସାହାଯ୍ୟ କରିବ। ସେହି ନାରୀ ବା ପୁରୁଷଙ୍କୁ ଆପଣଙ୍କର ପ୍ରପୋଜ୍ କରିବାର ଆବଶ୍ୟକ ନାହିଁ, ସେ ତାଙ୍କ ତରଫରୁ ହିଁ ଆପଣଙ୍କୁ ପ୍ରପୋଜ୍ କରିବେ ଏବଂ ସମସ୍ତ ସ୍ନେହପ୍ରେମ ଜୀବନର ସୂତ୍ରପାତ ଘଟିବ। ତେବେ ଏହାକୁ ଯେ କେବଳ ଆପଣମାନେ ନିଜ ଜୀବନର ପ୍ରେମ କ୍ଷେତ୍ରରେ ବ୍ୟବହାର କରିପାରିବେ ତାହା ନୁହେଁ, ବରଂ ଯଦି ଆପଣମାନେ ଏହାକୁ ନିଜର ଚାକିରି କର୍ମବୃତ୍ତି କ୍ଷେତ୍ରରେ ବ୍ୟବହାର କରନ୍ତି, ଯେଉଁଠିକି ଉପରିସ୍ଥ ଅଫିସଙ୍କର ସାହାଯ୍ୟ ଏକାନ୍ତ ଆବଶ୍ୟକ ହୋଇଥାଏ ଆପଣଙ୍କ ଚାକିରିର ପଦୋନ୍ନତି ପାଇଁ କିମ୍ବା ଚାକିରିର ସମସ୍ତ ସ୍ଥାୟୀ ସୁଖ ସୁବିଧାକୁ ଯୋଗାଇ ଦେବା ପାଇଁ, ତେବେ ଉପରିସ୍ଥ ଅଫିସର ଏହି ତନ୍ତ୍ରୁକ୍ତ ଶକ୍ତିଶାଳୀ ନାମର ଯେଉଁ ବଶୀକରଣ ବିଧାନ ସେଥିରେ ସମ୍ପୂର୍ଣ୍ଣ ବଶୀଭୂତ ହୋଇକରି ଆପଣଙ୍କର ହାତ ମୁଠା ରହିକରି ଆପଣଙ୍କ ଚାକିରିର ସମସ୍ତ ସ୍ଥାୟୀ ସୁଖ ସୁବିଧାକୁ ଯୋଗାଇ ଦେଇଥାନ୍ତି ଅଥବା ଚାକିରିର ପଦୋନ୍ନତି କରିଥାନ୍ତି। ଏପରିକି ଯଦି ଆପଣଙ୍କର କର୍ମଚାରୀ ମହଲ ଯିଏକି ସାଙ୍ଗ ହୋଇକି କାମ କରୁଥିବା ପୁରୁଷ ବନ୍ଧୁ କିମ୍ବା ନାରୀ ବନ୍ଧୁ ଯଦି ଆପଣ ସେମାନଙ୍କ ମଧ୍ୟରୁ କାହାକୁ ମଧ୍ୟ ଚାହାନ୍ତି ଏହି ତନ୍ତ୍ରୁକ୍ତ ବଶୀକରଣ କ୍ରିୟାରେ ସାମିଲ କରିବା ପାଇଁ, ତେବେ ସେ ତତ୍କାଳ ଆପଣଙ୍କର ବଶ୍ୟତା ସ୍ୱୀକାର କରିକି ସମସ୍ତ ସୁଖ ସୁବିଧା ସେମାନଙ୍କ ମାଧ୍ୟମରେ ଆପଣମାନେ ପ୍ରାପ୍ତ କରିପାରିବେ। ଅଥବା ଯଦି ଆପଣମାନେ ଏହାକୁ ନିଜର ପାରିବାରିକ ସ୍ନେହ ସମ୍ପର୍କ କ୍ଷେତ୍ରରେ ବ୍ୟବହାର କରନ୍ତି, ଯେଉଁଠିକି ଘର ଭିତରେ କାହା ସହ ଆପଣଙ୍କ ସେଭଳି ଭଲ ଭାବରେ ପଡ଼ୁନାହିଁ ଏବଂ ସେହି ବ୍ୟକ୍ତିଟି ଆପଣଙ୍କ ସହ ସେହିଭଳି ଶତ୍ରୁତା କରି ଚାଲିକରି ଆପଣଙ୍କର ପରିବାରରେ ମାନ ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି, ତେବେ ସେହି ବ୍ୟକ୍ତି ଯିଏକି ପରିବାରର ସଦସ୍ୟ ତାଙ୍କୁ ଆପଣ ହାତ ମୁଠାରେ ରଖିକରି ନିଜର ପାରିବାରିକ ସ୍ନେହ ସମ୍ପର୍କକୁ ସୁଦୃଢ଼ କରିପାରିବେ। ଅଥବା ଯଦି ପିତାମାତା ସନ୍ତାନମାନଙ୍କ ମଧ୍ୟରେ ସେଭଳି ଭଲ ସମ୍ପର୍କ ନାହିଁ ଯେଉଁଥିପାଇଁ କି ପିତାମାତା ଦୁଃଖୀ ହେଉଛନ୍ତି ଅଥବା ସନ୍ତାନମାନେ ଦୁଃଖୀ ହେଉଛନ୍ତି, ତେବେ ସେ କ୍ଷେତ୍ରରେ ମଧ୍ୟ ଏହି ଚମତ୍କାର ବଶୀକରଣ କ୍ରିୟାଟି ଅତ୍ୟନ୍ତ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିକରି ପିତାମାତା ଏବଂ ସନ୍ତାନମାନଙ୍କ ମଧ୍ୟ ଥିବା ସମସ୍ତ ବାଦ ବିସମ୍ବାଦ ଡିସ୍ପ୍ୟୁଟ୍କୁ ଅଚିରେ ସମାଧାନ କରିଥାଏ। ଏହି ଶକ୍ତିଶାଳୀ ବଶୀକରଣ କ୍ରିୟାର ଏଭଳି ଏକ ସୁଦୃଢ଼ ପ୍ରଭାବ ରହିଛି, ଯଦି ଆପଣମାନେ ଏହାକୁ କୌଣସି ଅଜାତ ଶତ୍ରୁ କ୍ଷେତ୍ରରେ ବ୍ୟବହାର କରନ୍ତି ଯିଏକି ଆପଣଙ୍କ ଜୀବନରେ ସେଭଳି ବାରମ୍ବାର କଳୁଷତା ଭରୁଛି, ଆପଣଙ୍କୁ ଶାରୀରିକ ମାନସିକ ଆର୍ଥିକ କ୍ଷୟକ୍ଷତି ଶୋଷଣ କରୁଛି, ଘରେ ବାହାରେ ବେଇଜ୍ଜତ କରୁଛି, ଆପଣଙ୍କୁ ଠିକ୍ସେ ବଞ୍ଚେଇ ଦେଉନାହିଁ, ତେବେ ସେହି ଅଜାତ ଶତ୍ରୁଟି ମଧ୍ୟ ଏହି ବଶୀକରଣ କ୍ରିୟାରେ ଏଭଳି ବଶ୍ୟତା ସ୍ୱୀକାର କରିଥାଏ। ସେ ଆପଣଙ୍କୁ ଦେଖିଲା ମାତ୍ରେ ଭୟରେ ପଳାୟନ କରେ ଏବଂ ପରିଶେଷରେ ଆପଣଙ୍କ ସହ ମିତ୍ରତାର ହାତ ବଢ଼େଇକରି ଆପଣଙ୍କ ସହ ଏକ ଉତ୍ତମ ବନ୍ଧୁ ରୂପେ ରହିକରି ଜୀବନରେ ଅନେକ ସାହାଯ୍ୟ କରିଥାଏ। ଏହି ତନ୍ତ୍ରୁକ୍ତ ଶକ୍ତିଶାଳୀ ନାମଟିକୁ ଆପଣମାନେ କେବଳ ସାମାନ୍ୟ ବିଧିମତେ ହିଁ ବ୍ୟବହାର କଲେ ଏହା ଚମତ୍କାର ଲକ୍ଷ୍ୟ କରିବେ। ଏଥିପାଇଁ କୌଣସି ମନ୍ତ୍ର ଜପର ଆବଶ୍ୟକ ନାହିଁ, କୌଣସି ଖାଦ୍ୟ ବସ୍ତ୍ର ପରିଧାନ ବାବଦ ବାରଣ ନାହିଁ କିମ୍ବା ସେଭଳି କୌଣସି ନୀତି ନିୟମ ଶୃଙ୍ଖଳା ନାହିଁ। ଆପଣ ଯେଉଁ ଅବସ୍ଥାରେ ଅଛନ୍ତି ସେହି ଅବସ୍ଥାରେ ଏହି ବଶୀକରଣ ବିଧାନଟିକୁ ପ୍ରୟୋଗ କରିକରି ଚମତ୍କାର ଲାଭ ପ୍ରାପ୍ତ କରିପାରିବେ। ତେବେ କିଭଳି ଆପଣମାନେ ଏହାକୁ ସମ୍ପାଦନ କରିବେ ଯେଉଁ ସାମାନ୍ୟ ବିଧି ଏଇଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି ଏବଂ ତନ୍ତ୍ରୁକ୍ତ ନାମଟିକୁ ମଧ୍ୟ ସେୟାର କରୁଛି, ଆପଣ ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ଯଦି ଜୀବନ ଭିତରେ ସ୍ନେହପ୍ରେମ ସମ୍ପର୍କକୁ ନେଇକରି କିମ୍ବା
କୌଣସି ନାରୀ ବା ପୁରୁଷଙ୍କୁ ବଶୀଭୂତ କରିବାରେ ବିଫଳ ହୋଇକରି ମର୍ମାହତ ଅବସ୍ଥାରେ ଥାନ୍ତି, ତେବେ ଏହି ଭିଡ଼ିଓ ହିଁ ଆପଣଙ୍କର ଶେଷୋକ୍ତ ଭିଡ଼ିଓ ହେବ। ଏହାରି ମାଧ୍ୟମରେ ଆପଣ ଏଭଳି ଏକ ବଶୀକରଣ ବିଧିର ସନ୍ଧାନ ପାଇବେ ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ କୌଣସି ଦ୍ୱିତୀୟ ବଶୀକରଣର ଆଉ ଆବଶ୍ୟକ ପଡ଼ିବ ନାହିଁ। ତେବେ କ'ଣ କରିବେ, ଧ୍ୟାନ ସହକାରେ ଏଠି ଶୁଣି ନିଅନ୍ତୁ। ଏହି ବଶୀକରଣ ବିଧିଟିକୁ ସଫଳ ରୂପେ ସମ୍ପାଦନ କରିବା ପାଇଁ ଆପଣଙ୍କୁ ଆବଶ୍ୟକ ହେବ ମାତ୍ର ଏକ ସାଧା ଧଳା କାଗଜ, ଯାହାକି ବର୍ଗକ୍ଷେତ୍ର ବିଶିଷ୍ଟ ହୋଇଥିବ, ଅର୍ଥାତ୍ ତା ଦୈର୍ଘ୍ୟ ଏବଂ ପ୍ରସ୍ଥ ସମାନ ଥିବ। ଏହିଭଳି ଭାବରେ ଏକ ବର୍ଗକୃତି ବିଶିଷ୍ଟ ସାଧା କାଗଜକୁ ସଂଗ୍ରହ କରନ୍ତୁ, ଯେଉଁଥିରେ ଗାଢ଼ ପଡ଼ି ନଥିବ ଏବଂ ତାଙ୍କର ନାମ, ଯେଉଁ ନାରୀ ବା ପୁରୁଷଙ୍କୁ ଆପଣମାନେ ବଶୀଭୂତ କରୁଛନ୍ତି, ସେହି ନାରୀ ବା ପୁରୁଷଙ୍କର ଉପନାମ, ଡାକନାମ ଯାହା ଆପଣଙ୍କୁ ଜଣା ଅଛି, କିମ୍ବା ଯଦି ତାଙ୍କର ନାମ ମଧ୍ୟ ଆପଣଙ୍କୁ ଜଣା ନାହିଁ ତେବେ ମଧ୍ୟ ଏହି କ୍ରିୟାଟିକୁ ସମ୍ପାଦନ କରିପାରିବେ। ତେବେ ସେହି ସାଧା କାଗଜର ଉପରେ କଳା ମାର୍କର ପେନ୍ ସହାୟତାରେ କିମ୍ବା କଳା କଲମ ସହାୟତାରେ ଆପଣ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ଉପନାମ ବା ଡାକନାମଟିକୁ ପ୍ରଥମେ ଲେଖନ୍ତୁ ଯଦି ନାମ ଜାଣିଛନ୍ତି। ଯଦି ନାମ ଜାଣିନାହାନ୍ତି ତେବେ ଲଭ୍ ବୋଲି ଲେଖନ୍ତୁ କିମ୍ବା ପ୍ରେମ ବୋଲି ଲେଖନ୍ତୁ। ତା ତଳୁ ଗୋଟେ ପ୍ଲସ୍ ଚିହ୍ନ ଦେଇକରି ଆପଣଙ୍କର ଡାକନାମଟିକୁ ଲେଖନ୍ତୁ। ଧରାଯାଉ ତାଙ୍କ ନାମ ହେଉଛି ପୂଜା, ତେବେ ଆପଣ ନାମଟିକୁ ଏହିଭଳି ଲେଖିବେ, ପୂଜା ପ୍ଲସ୍ ଆପଣଙ୍କର ନାମ। ଯଦି ତାଙ୍କ ନାମ ଆପଣଙ୍କୁ ଜଣା ନାହିଁ ତେବେ ଆପଣ ସେଇଠି ଲଭ୍ ପ୍ଲସ୍ ଆପଣଙ୍କ ନାମ ଲେଖିବେ। ଏହିଭଳି ଭାବରେ ତାଙ୍କ ନାମଟିକୁ ଗୋଟେ ସାଧା କାଗଜରେ ଲେଖିବେ। ତେବେ ଲେଖିବା ପୂର୍ବରୁ ଆପଣମାନେ ଗୋଡ଼ ହାତ ମୁହଁକୁ ଧୋଇକରି ପଶ୍ଚିମ ଦିଗ ମୁଖା ହୋଇକରି ବସିଥିବେ ଏବଂ ଯେତେବେଳେ ଆପଣମାନେ ଏହାକୁ ଲେଖିସାରୁଛନ୍ତି, ଲାଇଟର ସହାୟତାରେ ହେଉ କିମ୍ବା ଡିଆସିଲ ସହାୟତାରେ ହେଉ, ଏହାକୁ ଜଳାଇବା ପାଇଁ ପଡ଼ିବ। ଏବଂ ଯେଉଁ ସମୟରେ ଏହି କାଗଜଟି ଆପଣଙ୍କର ଜଳୁଥିବ ସେହି ସମୟରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, କ୍ଷୁଦ୍ର ମନ୍ତ୍ରଟିକୁ ଆପଣମାନେ ମାନସିକ ଭାବେ ଉଚ୍ଚାରଣ କରୁଥିବେ, ପାଟି ସ୍ଫୁରଣର ଆବଶ୍ୟକ ନାହିଁ, କେବଳ ମନ ମନେ ଗୁଞ୍ଜରିତ କରୁଥିବେ ଏହି ଶକ୍ତିଶାଳୀ ତନ୍ତ୍ରୁକ୍ତ ନାମ। ଆପଣଙ୍କର ନାମଟି ହେଉଛି ୟା ମୋହବତ ଫିଦାତନ। ମୁଁ ଆଉଥରେ କହିଦେଉଛି, ୟା ମୋହବତ ଫିଦାତନ, ବନାନ ଡାକି ଦେଉଛି, ଅନ୍ତସ୍ଥ ୟ ଆକାରେ ୟା ମୋହବତ, ମୋ ଆକାରେ ମୋ, ହ ବତ ମୋହବତ, ଫିଦାତନ, ଫ ହସେକାର, ଦ ଆକାର, ତ ନ ହଳନ୍ତ। ଏହିଭଳି ଭାବରେ ୟା ମୋହବତ ଫିଦାତନ, କେବଳ ଏହି ତନ୍ତ୍ରୁକ୍ତ ନାମଟିକୁ ଆପଣମାନେ ସ୍ମରଣ କରି ଚାଲିବେ ଯେପର୍ଯ୍ୟନ୍ତ ଆପଣଙ୍କର ସେ କାଗଜଟି ଜଳି ନଯାଇଛି। ଯେତେବେଳେ ଆପଣଙ୍କର କାଗଜଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଉଛି, ସେହି କାଗଜର ଯେଉଁ ଭସ୍ମ ରହିଲା ତାକୁ ଅନ୍ୟତ୍ର ଏକ କାଗଜରେ ରଖିକରି ଆପଣ ତାକୁ ଗୋଟେ ପୁଟୁଳା କରିଦେବେ ଏବଂ ସେହି ଦିନ ତମାମ ଆପଣଙ୍କର ତକିଆ ତଳେ ଚୁପଚାପ ରଖିଦେବେ। ଆପଣମାନେ ପ୍ରୟୋଗଟିକୁ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। ତେବେ ଯଦି ରାତ୍ର ସମୟରେ ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ଚମତ୍କାର ଫଳ ଲାଭ କରିବେ। ଏବଂ ବିଶେଷ କରି ଯଦି ଶନିବାର କିମ୍ବା ମଙ୍ଗଳବାର ଯେକୌଣସି ବାରରୁ ଗୋଟିଏ ବାରରେ କରନ୍ତି ତେବେ ଅତ୍ୟନ୍ତ ଚମତ୍କାର ଫଳ ପାଇବେ। ଶନିବାର ରାତ୍ର ହେଉ କିମ୍ବା ମଙ୍ଗଳବାର ରାତ୍ର ହେଉ, ଯଦି ଆପଣମାନେ ଏହାକୁ ଏହି ବିଧି ମତେ ତାଙ୍କର ନାମ ସହ ଆପଣଙ୍କର ନାମକୁ ପ୍ଲସ୍ କରିକି ଗୋଟେ କାଗଜରେ ଲେଖିକରି ତାକୁ ଜଳେଇକରି ଏବଂ ଜଳିବା ସମୟରେ ୟା ମୋହବତ ଫିଦାତନକୁ ମାନସିକ ଭାବରେ ସ୍ମରଣ କରିକି ଜଳେଇ ଦେଉଛନ୍ତି ଏବଂ ଭସ୍ମଟିକୁ ଆପଣ ଅନ୍ୟତ୍ର ଏକ କାଗଜରେ ରଖିକରି ତାକୁ ପୁଟୁଳା କରିକି ନିଜର ତକିଆ ତଳେ ରଖିଦେଉଛନ୍ତି ଏବଂ ପରଦିନ ପ୍ରଭାତ ଯେତେବେଳେ ସୂର୍ଯ୍ୟୋଦୟ ଘଟୁଛି, ଆପଣଙ୍କର ମୁହଁ ହାତ ନ ଧୋଇକି ଦାନ୍ତ ନ ଘଷିକରି ଖାଲି ପାଦରେ ଏହାକୁ ନେଇକି ଯଦି ପାଖାପାଖି କୌଣସି ଓସ୍ତ ଗଛ ମୂଳେ ରଖିଦେଇ ଆସୁଛନ୍ତି କିମ୍ବା ଓସ୍ତ ଗଛ ଅଭାବରେ ଆପଣଙ୍କର ଗୃହ ପାଖାପାଖି କୌଣସି ଫୁଲ ଗଛ ମୂଳେ ରଖିଦେଇ ଆସୁଛନ୍ତି କିମ୍ବା ମାଟି ତଳେ ପୋତି ଦେଉଛନ୍ତି ଅଥବା ଜଳ ପ୍ରବାହିତ କରୁଛନ୍ତି, ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କ ସହ ଆପଣଙ୍କ ପ୍ରେମ ସମ୍ପର୍କ ନିଶ୍ଚିତ ଭାବରେ ସଂଗଠିତ ହେବ। ସେ ଆପଣଙ୍କୁ ଯେଭଳି ହେଲେ ଦେଖା କରିବେ, ଆପଣ ତାଙ୍କଠାରୁ ଯାହା ଚାହୁଁଛନ୍ତି ନିଶ୍ଚିତ ଭାବରେ ପାଇବେ। କ୍ରିୟାଟିକୁ ଆପଣମାନେ କରନ୍ତୁ, କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥୀ ମହଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯିଏ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହ ଦେଖାହେବାକୁ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣଙ୍କୁ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ ରହୁଛି।